ଆଜି ଆମେ ଗୋଟିଏ ଗପ ଶୁଣିବା। ଏବେ ଆମର ଯେଉଁ ନୂଆ ବର୍ଷ ଆସୁଛି ସେ ନୂଆ ବର୍ଷର ବିଷୟରେ, ନୂଆ ବର୍ଷର ଭେଟି। କୁନା ବୋଲି ଗୋଟିଏ ପିଲା ଥିଲା। ସେ ନୂଆ ବର୍ଷରେ ନୂଆ ଜାମା ପିନ୍ଧି ସ୍କୁଲ ପିଲାଙ୍କ ସହିତ ବଣଭୋଜି କରିବାକୁ ନନ୍ଦନକାନନ ଯିବା ପାଇଁ ସେ ଜିଦ୍ କରିଥାଏ। ବାପା ସଦାଶିବ ବାବୁ, ମା କୁନ୍ତଳା ଦେବୀଙ୍କର ସେ ଏକମାତ୍ର ପୁଅ ଥିଲା। ବହୁତ ସ୍ନେହରେ ବଢ଼ିଛି। ଯେତେବେଳେ ଯାହା ସେ ଇଚ୍ଛା କରେ ତାର ସମସ୍ତ ଇଚ୍ଛା ବାପା ମା ପୂରଣ କରନ୍ତି। ଅଭାବ ଅସୁବିଧା ସେ କ'ଣ ଜାଣେନି। ଅଲିଅଳରେ ବଢ଼ିଥିବାରୁ ସବୁ କଥାରେ ତାର ଜିଦ୍ କରିବା କୁନାର ଏକ ଅଭ୍ୟାସ ହୋଇଯାଇଥିଲା। ନୂଆ ବର୍ଷ ଦିନେ ଥାଏ। କୁନାର ବାପା ସେଦିନ ଅଫିସରୁ ଫେରିଲେ। କୁନା ଚୁପଚାପ ବାରଣ୍ଡାରେ ବସିଥାଏ। ସେ କୁନାକୁ ଯାଇ ପଚାରିଲେ, ଆରେ କୁନା, ପାଠ ନ ପଢ଼ି କାହିଁକି ଏମିତି ବସିଛୁ? କୁନା କିଛି କହିବା ପୂର୍ବରୁ ତାର ମା କହିଲେ, ନୂଆ ବର୍ଷରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ତା ସ୍କୁଲ ପିଲାଙ୍କ ସହିତ ନନ୍ଦନକାନନ ଯିବା ବୋଲି ଜିଦ୍ ଧରି ବସିଛି। କାହିଁକି, ତାର କ'ଣ ନୂଆ ପୋଷାକ ନାହିଁ? ତାର ବାପା ପଚାରିଲେ। କିନ୍ତୁ ତାର ମା ଉତ୍ତର ଦେଲେ, ତାର ଯେତେ ଭଲ ଡ୍ରେସ୍ ଥିଲେ ମଧ୍ୟ ତାର ନୂଆ ପୋଷାକ ଦରକାର। ସଦାଶିବ ବାବୁ ଜଣେ ସରକାରୀ କର୍ମଚାରୀ। ସେ ସଚ୍ଚରିତ୍ର ଓ ସରଳ ପ୍ରକୃତିର ଲୋକ। ନିଜେ ଠିକ୍ ବାଟରେ ଚାଲନ୍ତି, ଅନ୍ୟକୁ ମଧ୍ୟ ନୀତିବାନ ହେବାକୁ ଉପଦେଶ ଦିଅନ୍ତି। ହେଲେ ନିଜର ପିଲାଙ୍କୁ ଭଲ ବାଟରେ ନେବା ପାଇଁ ଯେଉଁ ସମୟ ଦରକାର ସେ ଦେଇପାରନ୍ତିନି। ସେଥିପାଇଁ ତାଙ୍କ ମନରେ ବହୁତ ଦୁଃଖ ଥିଲା। କୁନ୍ତଳା ଦେବୀଙ୍କୁ ସେ ବାରମ୍ବାର କହନ୍ତି, ପିଲାମାନେ କିପରି ଆଦର୍ଶ ଜୀବନଯାପନ କରିବେ ସେଥିପାଇଁ ସବୁବେଳେ ସଚେତନ ହେବା ଉଚିତ। ଏସବୁ କଥା ପ୍ରତି କୁନ୍ତଳା ଦେବୀ ଆଦମ କାନ ଦିଅନ୍ତିନି। ପୁଅର ସବୁ ପ୍ରକାର ଦାବି ଆଉ ଅଝଟପଣକୁ ସେ ପୂରଣ କରିଦିଅନ୍ତି। ଅତ୍ୟଧିକ ସ୍ନେହ ଆଉ ମମତା କୁନାକୁ ଆଜି ଜିଦଖୋର କରିଦେଇଛି। ସେଥିପାଇଁ କୁନାର ବାପା କୁନାକୁ କିପରି ଭଲ ବାଟକୁ ଆଣିବାକୁ ହେବ ସେ କଥା ଚିନ୍ତା କଲେ। କୌଣସି ପ୍ରକାରେ କୁନାକୁ ସେଦିନ ବୁଝାଇ ଦେଲେ ସଦାଶିବ ବାବୁ। ତା ପରଦିନ ସକାଳେ ସେ କୁନାକୁ ଧରି ବାହାରିଲେ ନୂଆ ଡ୍ରେସ୍ କିଣିବାକୁ। କୁନା ବି ଆନନ୍ଦରେ ବାପାଙ୍କ ସହିତ ବଜାରକୁ ଗଲା। ଡ୍ରେସ୍ ଦୋକାନରେ କୁନା ତାର ମନ ମୁତାବକ ଡ୍ରେସ୍ କିଣିଲା। ଫେରିବା ବାଟରେ ସୁଇଟ୍ ଷ୍ଟଲରୁ ନୂଆ ବର୍ଷର କେକ୍ ତିଆରି ପାଇଁ ସାଙ୍ଗରେ ଛେନା, କିସମିସ୍, ପୁର ଧରି ଫେରିଲା। ନୂଆ ବର୍ଷର ନୂଆ ଜାମା ପ୍ୟାଣ୍ଟ, ସୁସ୍ୱାଦୁ କେକ୍ ଆଉ ତା ସାଙ୍ଗ ପିଲାଙ୍କ ସହିତ ନନ୍ଦନକାନନରେ ବଣଭୋଜି କଥା ଭାବି ଭାବି କେତେବେଳେ ସେ ଘରେ ପହଞ୍ଚିଲା ସେ କଥା ମଧ୍ୟ ସେ ଜାଣିନଥିଲା। ଦିନ ଯାଇ ସନ୍ଧ୍ୟା ହେଲା। କୁନା ବସି ପାଠ ପଢ଼ୁଥାଏ। ହଠାତ୍ ତାଙ୍କର ଦାଣ୍ଡ କବାଟ ପାଖରେ କିଏ ଜଣେ କଇଁ କଇଁ ହୋଇ କାନ୍ଦିବାର ଶୁଭାଗଲା। କବାଟ ଖୋଲି ଦେଖିଲା ବେଳକୁ ତାଙ୍କରି ଘର ପାଖର ପିଲାଟିଏ ସେଠାରେ କାନ୍ଦୁଥାଏ। ତାର ନାଁ ଥିଲା ବୁଗୁନା। ଶୀତରେ ଥରୁଥାଏ। ଗୋଟିଏ ଚିରା ପ୍ୟାଣ୍ଟ ସାର୍ଟ ଛଡ଼ା ତା ଦେହରେ ଆଉ କିଛି ନଥାଏ। ବହୁତ ଦିନରୁ ତାର ବାପା ମରିଯାଇଥାନ୍ତି। ବର୍ଷକ ଚଳିଲା ପରି ତାଙ୍କର ଜମିବାଡ଼ି ନଥାଏ। ମା ତାର ପଡ଼ୋଶୀ ଘରେ କାମ କରି ଦୁଇ ପୁଅ ଝିଅକୁ ବହୁତ କଷ୍ଟରେ ଚଳାଉଥାନ୍ତି। କୁନା ଦାଣ୍ଡ କବାଟ ଖୋଲିବାର ଶୁଣି କୁନ୍ତଳା ଦେବୀ ଆସି ସେଠାରେ ପହଞ୍ଚିଲେ। ବୁଗୁନା କାନ୍ଦୁଥିବାରୁ ତାକୁ ପଚାରିଲେ, ଆରେ ତୁ କାନ୍ଦୁଛୁ କାହିଁକି? କ'ଣ ହୋଇଛି ତୋର? ବୁଗୁନା କିଛି କହିପାରୁ ନଥାଏ। କୁନ୍ତଳା ଦେବୀଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ବୁଗୁନା ତାଙ୍କର କେହି ନହେଲେ ମଧ୍ୟ ଛୋଟ ପିଲାଟିଏ। ତାର ଏହି ଦୁଃଖଭରା ମୁହଁକୁ ଦେଖି ସେ ଆଉ ସମ୍ଭାଳି ପାରିଲେ ନାହିଁ। ମା'ର ମନ ତାଙ୍କର କାନ୍ଦି ଉଠିଲା। ସେ ବୁଗୁନାକୁ କୋଳେଇ ଆଣିଲେ। କ'ଣ ତୋର ହୋଇଛି? ତୋ ବୋଉ କ'ଣ ତୋତେ ମାରିଛି? ବୁଗୁନା କିଛି ନ କହି ବୁଲି ପଡ଼ି ତାର ପିଠି ଦେଖାଇଦେଲା। କୁନ୍ତଳା ଦେବୀ ଦେଖିଲେ ବୁଗୁନାର ଦେହ ସାରା ବାଡ଼ିରେ ବାଡ଼େଇବା ଚିହ୍ନ। ଠାଏ ଠାଏ ରକ୍ତ ବି ଜମିଯାଇଛି। ସେ ଆଉ ଧୈର୍ଯ୍ୟ ଧରି ରହିପାରିଲେନି। ଆଖିରେ ତାଙ୍କର ଶୁଖି ଆସୁଥିବା ଲୁହ ପୁଣି ଜକେଇ ଆସିଲା। ତାକୁ ନିଜ ଆଡ଼କୁ କୋଳେଇ ଆଣିଲେ। ଦେହ ମୁଣ୍ଡରେ ଥରେ ହାତ ବୁଲେଇ ଆଣି କହିଲେ, ତୁ ଆଉ କାନ୍ଦେନା। ମୁଁ ଯାଇ ତୋ ମାଆକୁ ପଚାରିବି। କୁନା ପାଖରେ ବସି ପାଠ ପଢ଼। ତୁ ଏଇଠି ତା ପାଖରେ ବସ। ରନ୍ଧା ସରିଲା ପରେ କୁନ୍ତଳା ଦେବୀ କୁନା ଆଉ ବୁଗୁନାକୁ ଖାଇବାକୁ ଦେଲେ। ଦୁହେଁ ବସି ଖାଉଥିବା ବେଳେ ବୁଗୁନାର ମା ଆସି ପହଞ୍ଚିଲେ। ବୁଗୁନା ମାଆକୁ ଦେଖି କୁନ୍ତଳା ଦେବୀ ବୁଗୁନାକୁ ବାଡ଼େଇବାର କାରଣ ପଚାରିଲେ। ବୁଗୁନାର ମା କହିଲେ, କାଲିକି ନୂଆ ବର୍ଷ ହେବ।
ଯେ ଏ ଟୋକା ଜିଦ୍ କରି ବସିଲା ନୂଆ ଜାମା ପ୍ୟାଣ୍ଟ ପିନ୍ଧିବ ବୋଲି। ମୁଁ କେଉଁଠୁ ଆଣି ଦେଇଥାନ୍ତି। ମନା କରିବାରୁ ଏ ଟୋକା ଦାମବାବୁଙ୍କ ପୁଅ ରବିର ସଫା ହୋଇଥିବା ଜାମା ପ୍ୟାଣ୍ଟ ଚୋରି କରି ଆଣିଥିଲା। ଚୋରି କଲା ଯିଏ ତାକୁ ନ ବାଡ଼େଇ କ'ଣ ପୂଜା କରିଥାନ୍ତେ? ଏଇଥିପାଇଁ ସେ ଦିନସାରା ଖାଇଲାନି କି ମୋତେ ବି ଖୁଆଇ ଦେଲାନି। ସବୁ କଥା ଶୁଣି କୁନ୍ତଳା ଦେବୀ କହିଲେ, ରହ ସେ ଖାଇସାରୁ ତାକୁ ନେଇଯିବୁ। ପିଲା ଲୋକ ଅଭାବ ବୋଲି ସେ ଜାଣିନାହିଁ। କୁନାର ବାପା ଆସନ୍ତୁ, ତାଙ୍କୁ କହିଲେ ସେ ବୁଗୁନା ପାଇଁ ନୂଆ ଡ୍ରେସ୍ଟିଏ ଆଣିବେ। ସକାଳ ହେବାକୁ ଆଉ ଅଳ୍ପ ସମୟ ବାକି ଥିଲା। କୁନାର କଥା ମନେ ପଡ଼ିଯିବାରୁ କୁନାର ନିଦ ଭାଙ୍ଗିଗଲା। ସେ ଉଠି ବସିଲା, ଦେଖିଲା ମାଆଙ୍କର ନିଦ ଭାଙ୍ଗିନି। ନିଜ ପାଇଁ ଆଣିଥିବା ନୂଆ ଡ୍ରେସ୍ ଧରି ବୁଗୁନା ଘର ଆଡ଼କୁ ଧୀରେ ଧୀରେ ଗଲା। ସେତେବେଳକୁ ବୁଗୁନାର ମା ଘର କାମ କରିବା ପାଇଁ ଉଠି ସାରିଥାନ୍ତି। ସେ ଯାଇ ପଚାରିଲା, ବୁଗୁନା ଉଠିଲାଣି? ସେ ମୋ ସହିତ ଆମ ଘରକୁ ଯିବ। ଆମେ ଦୁହେଁ ସାଙ୍ଗ ହୋଇ ନୂଆ ବର୍ଷର କେକ୍ ଖାଇବୁ। ନୂଆ ଡ୍ରେସ୍ ପିନ୍ଧି ନନ୍ଦନକାନନ ବଣଭୋଜି କରିବାକୁ ଯିବୁ। କୁନାର ପାଟି ଶୁଣି ବୁଗୁନା ଉଠି ଆସିଲା। କୁନା ତା ହାତକୁ ଡ୍ରେସ୍ ବଢ଼େଇ ଦେଇ କହିଲା, ଆଉ ଡେରି କରନା ବୁଗୁନା, ଚାଲ ଗାଧୋଇକିରି ଏ ନୂଆ ଡ୍ରେସ୍କୁ ପିନ୍ଧିଦେ, ଆମେ ନନ୍ଦନକାନନ ଯିବା। ଅଳ୍ପ ଦୂରରେ ଛିଡ଼ା ହୋଇ କୁନାର କଥା ଶୁଣୁଥାନ୍ତି ବୁଗୁନାର ମା। ମନେ ମନେ ସେ ଭଗବାନଙ୍କ ନିକଟରେ କୁନାର ମଙ୍ଗଳ ପାଇଁ ପ୍ରାର୍ଥନା କରୁଥାନ୍ତି। କୁନା ଘରକୁ ଫେରିଲା। ଘରେ ବାପା ମାଆଙ୍କୁ ସବୁ କଥା କହିଲା। ସଦାଶିବ ବାବୁ ମନେ ମନେ କୁନାର ବୁଦ୍ଧିକୁ ପ୍ରଶଂସା କଲେ। ମା କୁନାକୁ ଆଦରରେ କୋଳେଇ ନେଲେ। ଜିଦଖୋର କୁନାର ଏ ନୂଆ ବର୍ଷର ଭେଟି ସଦାଶିବ ବାବୁଙ୍କୁ ମନକୁ ବେଶ୍ ଛୁଇଁଥିଲା। ତେଣୁ ଆମେ ଏହି ଗପରୁ ଶୁଣିଲେ ଯେ ଦୁଃଖୀ ରଙ୍କିଙ୍କ ପାଇଁ ଆମେ କିଭଳି ଦୟାଭାବ ମଧ୍ୟ ପ୍ରଦର୍ଶନ କରିବା। ସମୟ ଆସିଲେ ଏହିଭଳି ଆମେ କୁନା ଭଳି କାର୍ଯ୍ୟ କରି ଦେଖାଇବା।